हाय पिलामाने, आज आस आमे माने पाकग्रंथि गुड़िक चिन्ह। ମୁଁ ହେଲି ମୁଖ ଗହ୍ୱର। ମୋ ମଧ୍ୟରେ 3 ଜଣ ନାଳ ଗ୍ରନ୍ଥି ଅଛି। ନାଳ ଗ୍ରନ୍ଥିର ନାଳ କ୍ଷୟିତ ହୁଏ। ନାଳରେ ଟାଇଲିନ୍ ନାମକ ଏକ ଏଞ୍ଜାଇମ୍ ରହିଥାଏ। ଏହା ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରି ମାଲ୍ଟୋଜରେ ପରିଣତ କରେ। ମୁଁ ହେଲି ପାକସ୍ଥଳୀ। ମୋ ଦେହରେ ରହିଛି ଜଠର ଗ୍ରନ୍ଥି। ଏହି ଜଠର ଗ୍ରନ୍ଥି ପାଚକ ରସ କ୍ଷୟିତ କରେ। ପାଚକ ରସରେ ଲବଣ ଆମ୍ଳ, ପେପ୍ସିନ୍ ଓ ଲାଇପେଜ୍ ଥାଏ। ପେପ୍ସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୋଇ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲାଇପେଜ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରିଥାଏ। ମୁଁ ହେଲି କ୍ଷୁଦ୍ରତନ୍ତ୍ର। ମୋର ପ୍ରଥମ ଅଂଶ ହେଲା ଗ୍ରହଣୀ। ଗ୍ରହଣୀରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଖାଦ୍ୟ ସହ ମିଶେ। ଯକୃତ ଶରୀରର ବୃହତ୍ତମ ଗ୍ରନ୍ଥି। ଆଚ୍ଛା ପିଲାମାନେ, ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। କହିପାରିବ କି କାହିଁକି ଏପରି କୁହାଯାଏ? କମେଣ୍ଟ ବକ୍ସରେ ଲେଖିଦିଅ। ପିତ୍ତରେ ଥିବା ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବତରଣ କରାଇଥାଏ। ଅଗ୍ନାଶୟରୁ ଆମାଇଲେଜ୍, ପ୍ରୋଟିଏଜ୍ ଓ ଲାଇପେଜ୍ ନାମକ ଏଞ୍ଜାଇମ୍ କ୍ଷରିତ ହୁଏ। ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେନ୍ସକୁ ଆମିନୋ ଅମ୍ଳରେ ପରିଣତ କରେ। ଲାଇପେଜ୍ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରେ। ମୋର ଦ୍ୱିତୀୟ ଅଂଶ ହେଲା ଜେଜୁନମ୍ ଓ ତୃତୀୟ ଅଂଶ ହେଲା ଇଲିୟମ୍। ମୋର ଏହି ଅଂଶରେ ଖାଦ୍ୟର ହଜମ ପ୍ରକ୍ରିୟା ଶେଷ ହୁଏ। ଏଠାରେ ଆନ୍ତରିକ ରସ କ୍ଷୟିତ ହୁଏ। ଆନ୍ତରିକ ରସରେ ମଧ୍ୟ ଆମାଇଲେଜ୍, ପ୍ରୋଟିଏଜ୍ ଓ ଲାଇପେଜ୍ ଥାଏ। ଅବଶିଷ୍ଟ ମାଲ୍ଟୋଜକୁ ଆନ୍ତରିକ ଆମାଇଲେଜ୍ ଗ୍ଲୁକୋଜରେ ପରିଣତ କରେ। ସେହିପରି ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜେନ୍ସକୁ ଆନ୍ତରିକ ପ୍ରୋଟିଏଜ୍ ଆମିନୋ ଅମ୍ଳରେ ପରିଣତ କରେ। ଅବଶିଷ୍ଟ ସ୍ନେହସାରକୁ ଲାଇପେଜ୍ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ କରେ। ଏହିପରି ସମ୍ପୂର୍ଣ୍ଣ ରୂପେ ହଜମ କାର୍ଯ୍ୟ ଶେଷ ହୁଏ। ପିଲାମାନେ, ଏବେ ତୁମ ମନରେ ପ୍ରଶ୍ନ